ଆମେ କହିବା କରୋନାର ଦ୍ୱିତୀୟ ଲହର ଚାଲିଛି, ଆଉ ଏଥିମଧ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗରୁ ଯାହା ଭ୍ୟାକ୍ସିନେସନ୍ ଚାଲିଥିଲା ସେତେବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ବା 60 ବର୍ଷରୁ ଯେଉଁମାନେ ତଳକୁ ବୟସର ରହିଛନ୍ତି ସେମାନଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଉଥିଲା। ଆଉ କାଲି ଯେଉଁ ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ 18 ବର୍ଷରୁ ଉପରକୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ, ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଯେଉଁମାନେ କି ଆମେ ଯଦି କହୁଛେ କି ଯୁବପିଢ଼ିମାନେ ଯେତେବେଳେ ଭ୍ୟାକ୍ସିନେସନ୍ ନେବେ, ତ ଆମେ ଗୋଟେ କହିପାରିବା କି ଗୋଟେ ପ୍ରକାର କରୋନା କୁ ଆମେ ଟିକେ କମେଇ ପାରିବା। କରୋନାର ପ୍ରଭାବ ଯାହା କାୟା ବିସ୍ତାର କରି ଚାଲିଛି ତା ଦିନ ଆସ୍ତେ ଆସ୍ତେ କମିବ। ସେଥିପାଇଁ ଆମ ସହିତ ଜଣେ ଅଛନ୍ତି, ଜଣେ ବୟସ୍କ ବ୍ୟକ୍ତି, ଆମେ ତାଙ୍କ ସହିତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ଏ ଟୀକାକୁ ନେଇକି କ'ଣ ତାଙ୍କର ମତାମତ ରହିଛି? ସାର୍ କ'ଣ କହିବେ ଆପଣ, ଟୀକା ନେଲେନି କାଲି ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଆପଣ ତାକୁ କେମିତି ଦେଖୁଛନ୍ତି? ଭଲ ରୂପରେ ମୁଁ ଦେଖିଛି, କାହିଁକି ନା ନିହାତି ଦରକାର। ବର୍ତ୍ତମାନ ଯେଉଁ ରୂପ ନେଇଛି, ଆମକୁ ସମସ୍ତଙ୍କୁ ଟୀକା ନେବାର କଥା। 18 ବର୍ଷରୁ ଯେଉଁ କାଲି ଆନାଉନ୍ସ ହେଇଛି, ଏଇଟା ଗୁଡ୍ ଗୁଡ୍ ଫର୍ ଏଭ୍ରିୱାନ୍। ଆପଣ ଟୀକା ନେଲେନି? ମୁଁ ନେଇନି, ଯେହେତୁ ମୁଁ ସୁଗାର ପେସେଣ୍ଟ ତ ଟିକେ ୱିକ୍ ଅଛି, ତେଣୁ ମୁଁ ନେଇନି, ମୁଁ ନେଇଯିବି। ଟିକେ କୋଭିଡ଼ ଗାଇଡ଼ଲାଇନ୍କୁ କେତେ କ'ଣ ମାନୁଛନ୍ତି? ନା, କୋଭିଡ଼ ଗାଇଡ଼ଲାଇନ୍ ଆମେ ପ୍ରପର୍ଲି ମାନୁଛୁ। ଆପଣ କୋଭିଡ ଗାଇଡଲାଇନକୁ ମାନେ ଚଳୁଛନ୍ତି? ନିହାତି ଭାବରେ ସ୍ମୃତି ଲଗ୍ନ, ଯଦି କହିବା ସମସ୍ତ ଦେଶ ସେଠାରେ ଯଦି ସମସ୍ତଙ୍କ ଟୀକାକରଣ କଥା କହିବା, ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କର, ପ୍ରତ୍ୟେକ ରାଜ୍ୟ ସରକାରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। କିଭଳି ଭାବରେ ଉପାନ୍ତ ଅଞ୍ଚଳରେ ମଧ୍ୟ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ପାଖରେ ଟୀକା ପହଞ୍ଚାଇବା, ତେବେ ଏ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ସହଯୋଗିତା ଆଶା କରୁଛି। ନିହାତି ଭାବରେ ସ୍ମୃତି ଲଗ୍ନ, ଯଦି କହିବା ଏଇଟା ଯେତିକି ଆମର ଟୀକାକରଣ ହୋଇଯାଇଛି, ଯାହା କେନ୍ଦ୍ର ସରକାରଙ୍କ ପାଖରୁ ଯାହା ସୂଚନା ମିଳୁଥିଲା, ଏବେ 50% ଅଧିକ ଟୀକାକରଣ ବା ଟୀକାକରଣ ଚାଲିବ ଏବଂ ଉତ୍ପାଦନ ମଧ୍ୟ ହେବ। ଯଦି ଉତ୍ପାଦନର ହାର ବଢ଼ିବ ଏବଂ ଟୀକାକରଣ ଅଧିକରୁ ଅଧିକ ନିଆଯିବ, ଏହା ଗୋଟେ ପ୍ରକାର ଆମର କରୋନା ପ୍ରଭାବକୁ କମାଇ ଯାଇପାରିବ। ଆମ ସହିତ ମଧ୍ୟ ଜଣେ ଅଛନ୍ତି ଯୁବପିଢ଼ି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯିଏକି 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଟୀକାକୁ ନେଇକି କେମିତି ତାଙ୍କ ମନରେ କାଲି ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ ସିଏ ତାକୁ କେଉଁ ଭଳିଆ ଦେଖୁଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଉ କେମିତି କ'ଣ ଦେଖୁଛ କାଲି ଯେଉଁ ଆମର ଟୀକାକରଣ ଉପରେ ପ୍ରଧାନମନ୍ତ୍ରୀ ଏତେ ବଡ଼ ଗୋଟେ କଥା କହିଛନ୍ତି କି 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନେ ଟୀକା ନେବେ, ଆପଣ ତାକୁ କିଭଳି ଭାବରେ ଦେଖୁଛ? ହଁ, ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। କେବଳ 45 ବର୍ଷରୁ ଅଧିକା ବ୍ୟକ୍ତିଙ୍କୁ ଟୀକା ମିଳୁଥିଲା, କିନ୍ତୁ ମୁଁ ଚାହିଁବାରେ ସମସ୍ତଙ୍କୁ ମିଳିବା ଦରକାର। ଯେହେତୁ ଏବେ 18 ବର୍ଷରୁ ଅଧିକା ମିଳୁଛି, ହଁ, ଆମେ ଜାଣିବାରେ ଆମ ପାଇଁ ଏକ ଭଲ ଯୁଗାନ୍ତକାରୀ ପଦକ୍ଷେପ। ଆପଣ ଟୀକା ନେବେ? ହଁ, ଅବଭିୟସ୍ଲି ମୁଁ ନେବି। ଯେହେତୁ ଆମେ ଗୋଟେ ପ୍ରାଇଭେଟ ସେକ୍ଟରରେ କାମ କରୁଛୁ, ସମସ୍ତଙ୍କ ସହିତ ମିଶିବାକୁ ପଡ଼ୁଛି, ତ ଆମ ପାଇଁ ଟୀକାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବେ। ନିହାତି ଭାବରେ ସ୍ମୃତି ଲଗ୍ନ, ଯାହା ଶୁଣୁଥିଲେ ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ଯେତେବେଳେ ତୃତୀୟ ଷ୍ଟେଜ୍ରେ ଟୀକାକରଣ ଆରମ୍ଭ ହେବ, ତୃତୀୟ ପ୍ରଶିକ୍ଷଣରେ ଟୀକାକରଣ ଆରମ୍ଭ ହେବ, ଏହି ସମୟରେ ଯୁବପିଢ଼ିମାନେ ମଧ୍ୟ ଆକୁ ନେଇକି ବହୁତ ଖୁସି ବ୍ୟକ୍ତ କରୁଛନ୍ତି କି ସେମାନେ ଟୀକା ନେବେ।